ଏବଂ ଯେଉଁ ଆମର ଯେଉଁମାନେ ଟୋକନ ପାଇନାହାନ୍ତି। ଆଦିବାସୀ ବ୍ୟସ୍ତ ହେବା ନାହିଁ। 1500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଓ 3000 ଉର୍ଦ୍ଧ୍ୱ ଲୋକଙ୍କ ସମାଗମରେ ବାଲେଶ୍ୱର ଜିଲ୍ଲା ସୋରରେ ତୃତୀୟ ଥର ପାଇଁ ଗଣଦୌଡ଼ ଅନୁଷ୍ଠିତ ହୋଇଯାଇଛି। ତେବେ ଖୁବ୍ ଉତ୍ସାହ ଓ ଉଦ୍ଦୀପନା ସହିତ ଝାଡ଼ଖଣ୍ଡ, ବାରିପଦା, ରାଇରଙ୍ଗପୁର ଓ ଓଡ଼ିଶାର ବିଭିନ୍ନ ଜିଲ୍ଲା ତଥା ସ୍ଥାନୀୟ ଅଞ୍ଚଳରୁ 1500ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ। ଆଉ ପ୍ରାୟ 3000 ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିବା ବେଳେ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ମଶାଲ ପ୍ରଜ୍ୱଳନ ପୂର୍ବକ ଗଣଦୌଡ଼ର ଶୁଭ ଉଦ୍ଘାଟନ କରିଥିଲେ। ଏଥିରେ ସମାଜସେବୀ ତଥା ପର୍ବତ ଆରୋହୀ ସିଦ୍ଧାର୍ଥ ରାଉତରାୟ ଓ ଇଞ୍ଜିନିୟର ନିହାର ରଞ୍ଜନ ରାଉତ ପ୍ରମୁଖ ଯୋଗ ଦେଇ ପ୍ରତିଯୋଗୀମାନଙ୍କୁ ଅଭିନନ୍ଦନ ଜଣାଇଥିଲେ। ସୋର ଆମର ଯୋଦ୍ଧାଙ୍କର ଗଡ଼। ଏଇଟା ମଙ୍ଗଳପୁର ଯେତେବେଳେ ଥିଲା, ମୁଁ ବିଶେଷ ଭାବରେ ଘୋଷଣା ଯେତେବେଳେ କରୁଛି, ଆଟାକ ଆସେ ପୂର୍ବରୁ କଳିଙ୍ଗ ରାଜ୍ୟ ଉପରେ, ପାଇନାହାନ୍ତି, ସୋର ଯୋଦ୍ଧା ମାନେ ତାକୁ ଟିକେ ଅଟକାନ୍ତି। ପଛକୁ ଯାଆନ୍ତୁ। ପଛରେ ଯାଇ କଳିଙ୍ଗ ଯେତେବେଳେ ଟୋକନ ଥିଲା, ଗ୍ରହଣ କରନ୍ତୁ। ମୁଗଲ ପିରିୟଡ ଯାକେ ଆଉ ଯେଉଁ ସୋର ପିଲାମାନେ ଯୋଦ୍ଧାଙ୍କର ଟୋକନ ନାଁ ଲୋକ ପାଇଛନ୍ତି, ଜାଣୁଥିଲେ। ଏଡ଼େ ତେଡ଼େ ସେଇ ନ ବୁଲି ଯୋଦ୍ଧା ମାନେ ସିଧା ଆଜି ମିଶି କାର୍ଯ୍ୟକ୍ରମରେ ସାମିଲ ହୋଇଯାଆନ୍ତୁ। ଓଡ଼ିଶାକୁ ଦେଖେଇ ଦେବାକୁ ଚାହାନ୍ତି ଯେ ନାଇଁ, ସୋର ଗୋଟେ ଫିଟ୍ ଜାଗା। ଏଠି ଲୋକ ଫିଟନେସକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି। ଆଉ ପୁରା ଓଡ଼ିଶାକୁ ଏଇ ସୋର ଭଳିଆ ମାରାଥନ ଦରକାର। ସବୁ ସହରରେ ସୋର ଭଳିଆ ମାରାଥନ ଦରକାର। ଆଉ ବେଶୀ ଆଜି ମା ମାନେ, 400 ଉପରେ ମା ମାନେ ଆଜି ଦୌଡ଼ୁଛନ୍ତି। ଓଡ଼ିଶାକୁ ଦେଖେଇ ଦେବାକୁ ଚାହୁଁଛନ୍ତି ଯେ ନାଇଁ, ସୋରର ମା ମାନେ ବି ଫିଟ୍। ଫିଟନେସ୍ ହେଲା ମନ୍ତ୍ରା। ଆଜିକା ଡେଟ୍ରେ ହସ୍ପିଟାଲ ଯିବାକୁ ପଡ଼ିବନି। ମୁଁ 20 ବର୍ଷ ହେଲାଣି ଡାକ୍ତର ଦେଖିନି। କ'ଣ ତା ରାଜ କ'ଣ? ସବୁଦିନ ସକାଳୁ ଉଠି ଦୌଡ଼େ। ଯାହା ହଉ, ବହୁତ ଖୁସି ଲାଗିଲା ଆସି ସୋରକୁ ଏତେ ଉତ୍ସାହ ଦେଖି, ଏତେ ପିଲାଙ୍କୁ ଦେଖି। ସମସ୍ତେ ସକାଳୁ ଉଠି ଦୌଡ଼ିବାକୁ ବାହାରିଛନ୍ତି। ଧନ୍ୟବାଦ। ତେବେ ଏହି ଗଣଦୌଡ଼ କୋର୍ଟ ଛକରୁ ଆରମ୍ଭ ହୋଇ ଛତ୍ରପୁର ଅଡଙ୍ଗ ବଜାର ମଧ୍ୟ ଦେଇ ଶିରାପୁର ଖେଳ ପଡ଼ିଆରେ ପହଞ୍ଚି ପୁନର୍ବାର ଅଡଙ୍ଗ ବଜାର ମଧ୍ୟ ଦେଇ ସୋର ଅନନ୍ତପୁର ଛକରୁ ଟାଉନ ହଲ ନିକଟରେ ସମାପ୍ତ ହୋଇଥିଲା। ଏହି ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟକ ଦର୍ଶକ ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ସୋର ମାରାଥନ ତୃତୀୟ ବର୍ଷର ପଦାର୍ପଣ କରିଛି। ଏହି ମାରାଥନର ମାଧ୍ୟମରେ ଆମେ ସୋରରେ ୟୁନିଟି, ଇଣ୍ଟିଗ୍ରିଟି ଏବଂ ଏକଧାରାରେ ଏହି ସୋରର ପ୍ରତିଭାକୁ ଆମେ ଭାରତ ବର୍ଷରେ ପରିପ୍ରକାଶ କରିବା ପାଇଁ ଚାହୁଁଛୁ। ଏବଂ ଏ ବର୍ଷ ଆମର 1500 ପ୍ରତିଯୋଗୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ବହୁ ଅତିଥି ମଧ୍ୟ ଆସି ଆମ ମଧ୍ୟରେ ପହଞ୍ଚିଛନ୍ତି। ଏବଂ ଏ ବର୍ଷ ଆମେ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ, ନାରୀ ସୁରକ୍ଷା ଆଉ ନାରୀ ସମ୍ମାନ, ଯାହାକି ନାରୀମାନଙ୍କୁ ଆମେ ସମ୍ମାନ ଦେବୁ ଏବଂ କେମିତି ସୁରକ୍ଷା ହେବ, ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ। ତା ଛଡ଼ା ଏହି ମାରାଥନ ମାଧ୍ୟମରେ ଆମେ ସମସ୍ତଙ୍କୁ ହେଲ୍ଥ କନସସ୍, ୱାକିଂ ଏବଂ ଜଗିଂ, ଏହା ଉପରେ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ। ସମସ୍ତେ ଯାଆନ୍ତୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।